ରାଧେ ରାଧେ, ଜୟ ଜଗନ୍ନାଥ। ଆଜି ଗୋଟେ ବଢ଼ିଆ ଷ୍ଟୋରି ଶୁଣେଇବି। ହଠାତ୍ ଗୋଟେ ଜାଗାରେ, 12ଟା ଗାଁରେ ବର୍ଷା ହେବା ବନ୍ଦ ହେଇଗଲା। ସେ ଜାଗାରେ ମରୁଡ଼ି ପଡ଼ିଗଲା। ଲୋକମାନେ ଚିନ୍ତା କଲେ, ମରୁଡ଼ି ପଡ଼ିଗଲେ ଆମେ ତ ନା ଆମର ଚାଷବାସ ହେଇପାରିବ ନା କିଛି ହେଇପାରିବ, ଆମେ ତ ଭୋକ ଉପାସରେ ପଡ଼ିକି ମରିଯିବା। ତାହେଲେ କ'ଣ କରିବା ଆମେ? ତ ସମସ୍ତେ ମିଶିକି କଥା ହେଲେ, ପାଖ ଗାଁରେ ଗୋଟେ ପଣ୍ଡିତ ଅଛନ୍ତି, ସେ ପଣ୍ଡିତ ଯଜ୍ଞ କଲେ କୁଆଡ଼େ ବର୍ଷା ହୁଏ। ତ ସମସ୍ତେ କ'ଣ କଲେ ନା ସେଇ ପଣ୍ଡିତଙ୍କ ପାଖକୁ ଗଲେ। 12ଟା ଗାଁର ଲୋକ, 12 ଜଣ ସେଇ ପଣ୍ଡିତଙ୍କ ପାଖକୁ ଗଲେ ଯଜ୍ଞ କରିବା ପାଇଁ। ପଣ୍ଡିତ ହଁ ମାରିଲେ ଆଉ ଯଜ୍ଞ ବି କଲେ। ତା ଭିତରୁ ଗୋଟେ ଲୋକ ଥିଲା, ପଣ୍ଡିତ ଯଜ୍ଞ କରୁଥାନ୍ତି ଆଉ ତାକୁ ଦେଖି ହସୁଥାନ୍ତି। ସେତେବେଳେ ସମସ୍ତେ ଭାବିଲେ, ଏ ଲୋକକୁ ଦେଖିକି କାହିଁକି ପଣ୍ଡିତ ହସୁଛନ୍ତି? ଯେତେବେଳେ ଯଜ୍ଞ ସରିଗଲା, ସେତେବେଳେ ପଣ୍ଡିତ କହିଲେ, "ଏଇ ଲୋକର ଗାଁରେ ହିଁ କେବଳ ବର୍ଷା ହେବ, ଆପଣମାନଙ୍କ ଗାଁରେ ବର୍ଷା ହେବନି।" ତାପରେ ସବୁ ଲୋକମାନେ ମିଶିକି କହିଲେ, "ଆପଣ କ'ଣ ତାଙ୍କଠାରୁ ପଇସା ନେଇଛନ୍ତି କି? ତାଙ୍କ ଗାଁରେ କେମିତି ବର୍ଷା ହେବ, ଆମ ଗାଁରେ ବର୍ଷା ହେବନି କେମିତି?" ନା, ଏଇ ଲୋକର ହିଁ ବିଶ୍ୱାସ ଅଛି ଯେ ମୁଁ ଯଜ୍ଞ କଲେ ହିଁ ବର୍ଷା ହେବ। ମୋ ପୂଜା ଉପରେ ଆର ବିଶ୍ୱାସ ଅଛି। ସବୁ ଲୋକମାନେ କହିଲେ, "ଆମର ବି ବିଶ୍ୱାସ ଅଛି, ଆମେ ବି ତ ବିଶ୍ୱାସରେ ହିଁ ଆସିଛୁ ନା, ଆପଣ ଯଜ୍ଞ କଲେ ବର୍ଷା ହେବ।" ସେଇଠି ପଣ୍ଡିତ କହିଲେ, ଏଇ ଲୋକର ଏତେ ବିଶ୍ୱାସ ଅଛି ଯେ ସିଏ ଜାଣିଛି ମୁଁ ପୂଜା କଲେ ବର୍ଷା ହେବ, ସେଥିପାଇଁ ସେ ଛତା ନେଇକି ଆସିଛି। ଆପଣମାନେ କେହି ବି ଆଣିନାହାନ୍ତି। ଆଉ ତାଙ୍କ କଥା ସତ ହେଲା ଆଉ ସେଇ ଗାଁରେ ହିଁ କେବଳ ବର୍ଷା ହେଲା। ଏଇଥିରୁ ଆମେ ଗୋଟେ କଥା ଶିଖିଲେ, start believing yourself. ନିଜ ଉପରେ ବିଶ୍ୱାସ କରିବା ବହୁତ ବଡ଼ ଜିନିଷ। ନିଜ ଉପରେ ବିଶ୍ୱାସ ଯଦି ଆମେ କରିବା ନା, ତାହେଲେ ଆମେ ସବୁ ଜିନିଷରେ ଜିତିପାରିବା। ରାଧେ ରାଧେ।